ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ସ୍ଥିତ ସମାଜସେବୀ ଚିନି ସୀତାରାମ ସୁବୁଦ୍ଧିଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବ ଅବସରରେ ବେଲଗୁଣ୍ଠା ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ ମନ୍ଦିର ପ୍ରାଙ୍ଗଣରେ ସୁବୁଦ୍ଧି ପରିବାର ପଲ୍ଲୀ ପ୍ରେସ୍ କ୍ଲବ ବେଲଗୁଣ୍ଠାର ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 8ଟି ମହିଳା 14ଟି ନୂତନ ରକ୍ତଦାତାଙ୍କ ସମେତ ମୋଟ 46 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର ଭଞ୍ଜ ଶିବିରକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିବା ବେଳେ ବେଲଗୁଣ୍ଠା ବିଡିଓ ତଥା ତହସିଲଦାର ସରୋଜ କୁମାର ବେହେରା, ଆରଟିଓ ଶୁଭେନ୍ଦୁ ରାୟ, ଅତିରିକ୍ତ ତହସିଲଦାର ଧରଣୀଧର ବେହେରା, ଗାଙ୍ଗପୁର ଥାନା ଅଧିକାରୀ ସତ୍ୟରଞ୍ଜନ ପ୍ରଧାନ, ବେଲଗୁଣ୍ଠା ଫାଣ୍ଡି ଅଧିକାରୀ ପ୍ରକାଶ ସାହୁ, ପ୍ରେସ୍ କ୍ଲବ ସଭାପତି ପ୍ରଦ୍ୟୁମ୍ନ ପାତ୍ର, ସମ୍ପାଦକ ସୁଶାନ୍ତ ମିଶ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରେ ପୋଲିସ ଫାଣ୍ଡିର ସମସ୍ତ ସଦସ୍ୟ ଓ ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ ଏବଂ ସୁବୁଦ୍ଧି ପରିବାରର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଏହି ରକ୍ତଦାନ ଶିବିରରେ ଶିକ୍ଷକ ମଦନ ମୋହନ ପାତ୍ରଙ୍କ ସମେତ ତାଙ୍କର ସହଯୋଗ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଭଞ୍ଜନଗରର ରକ୍ତ ଭଣ୍ଡାରର ଡକ୍ଟର ଶିଶିର କୁମାର ସାବତଙ୍କ ସମେତ ତାଙ୍କ ସହଯୋଗୀମାନେ ମଧ୍ୟ ରକ୍ତ ସଂଗ୍ରହରେ ସହଯୋଗ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ସୁବୁଦ୍ଧି ପରିବାରର ସୁକୁଟା ଭାଇ ଓ କୁନା ଭାଇ ପରିଚାଳନା କରିଥିଲେ। ବେଲଗୁଣ୍ଠାରୁ ସି ଏଚ୍ ସୁରେଶ ସୁବୁଦ୍ଧିଙ୍କ ରିପୋର୍ଟ, ଉତ୍କଳ ଖବର।